ଏଭଳି ଗରିବ ଖଟିକିଆ ନିରୀହ ମା ଓ ଶିଶୁମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଥିବା ଘଟଣା ମୟୂରଭଞ୍ଜ ବେତନଟି ବ୍ଲକ ଅଧୀନରେ ଥିବା ସଖିଲାହାର ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସନ୍ତରା ପଞ୍ଚାୟତର ବୁରୁକୁଣ୍ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ମିଳିଛି। ଏ ହେଉଛି ବେତନଟିର ସୁଖିଲାହାର ଅଙ୍ଗନବାଡ଼ି କେନ୍ଦ୍ର। ଏହି କେନ୍ଦ୍ରରେ ଥିବା ଗର୍ଭବତୀ ଓ ପ୍ରସୂତି ମା'ମାନଙ୍କୁ ପୁଷ୍ଟିକର ଖାଦ୍ୟ ଛତୁଆ ସ୍ୱୟଂ ସହାୟକ ଗୋଷ୍ଠୀ ସନ୍ତୋଷୀ ମା ଏସ୍ଏଚ୍ଜି ଗ୍ରୁପ୍ ଯୋଗାଉଛନ୍ତି। ହେଲେ ଏହି ଛତୁଆ ଅତି ନିମ୍ନମାନର ଏବଂ ପୋକ ସାଲୁବାଲୁ ଛତୁଆ ଦିଆଯାଉଥିବାକୁ ନେଇ କିଛି ମା ଅଭିଯୋଗ ଆଣିଥିଲେ, କିନ୍ତୁ ଅଭିଯୋଗର ସଠିକ୍ ତଦନ୍ତ ନକରି ସେହି ନିମ୍ନମାନର ଛତୁଆ ଯୋଗାଉଥିବା ଏସ୍ଏଚ୍ଜି ଗ୍ରୁପ୍କୁ ଘଣ୍ଟ ଘୋଡ଼ାଇ ଦିଆଗଲା। ତେବେ ଆସନ୍ତୁ ଶୁଣିବା ଜଣେ ମା ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ନେବାକୁ ଆସି ଛତୁଆରେ ପୋକ ବାହାରୁଥିବାରୁ କ'ଣ କହିଛନ୍ତି। ଆଜ୍ଞା, ଆମେ ଅଙ୍ଗନବାଡ଼ିରୁ ଛତୁଆ ପାଉଛୁ, ତ ଛତୁଆରେ ପୋକ ବାହାରୁଛି, ହେଇଗଲା 3 ମାସ। ଆଗରୁ ବି ବାହାରେ ତ ମୁଁ 3 ଥର କମ୍ପ୍ଲେନ୍ କରିସାରିଲି ଏଇଟା ମିଶା, ତ ଦିଦି କିଛି ବୁଝନ୍ତିନି କି ଶୁଣନ୍ତିନି। ଦିଦି କୁହନ୍ତି ହଁ ମୁଁ ବୁଝିଦେବି ସବୁ କଥା, ଆଉ ପୋକ ବାହାରିବନି ଖାଦ୍ୟରେ। ଆଉ ଗଲା ଥର ଆମେ ସେମିତି ଭିଡ଼ିଓ ପାଖକୁ ବାହାରିଥିଲୁ, ହେଲେ ଦିଦି ଆମକୁ ଛାଡ଼ିଲେନି, ସେ ଖାଦ୍ୟ ବି ରଖିନେଲେ ଆମ ପାଖରୁ। ତେବେ ରାଜ୍ୟ ସରକାରଙ୍କର ଏ ହେଉଛି ବିକାଶର ମାନଚିତ୍ର, ଆଉ ସେ ପୁଣି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଜିଲ୍ଲାରେ। ଆଉ ଏ ହେଉଛି ବେତନଟି ବ୍ଲକ ଅଧୀନରେ ଥିବା ସନ୍ତରା ପଞ୍ଚାୟତର ମୁରୁକୁଣ୍ଡି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ଏଠି ଦୀର୍ଘ ବର୍ଷ ବିନା ମାତୃ କମିଟିରେ ମନ ଇଚ୍ଛା କେନ୍ଦ୍ର ଚଳାଉଥିବା ଏବଂ ସଠିକ୍ ଭାବେ ଖାଦ୍ୟ ଛତୁଆ ନ ଦିଆଯାଉଥିବାକୁ ନେଇ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟରେ ଏକ ଲିଖିତ ଅଭିଯୋଗ ଦେଇଥିଲେ ଗ୍ରାମବାସୀ। ତେବେ ଦୀର୍ଘ ଦିନର ଅପେକ୍ଷା କରି ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବାଧ୍ୟ ହୋଇ ଅଙ୍ଗନବାଡ଼ି କେନ୍ଦ୍ର ତାଲା ପକାଇଛନ୍ତି ସମସ୍ତ ମହିଳା। ତେବେ ଯେପର୍ଯ୍ୟନ୍ତ ଏହି ସବୁ ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଏହିଭଳି ତାଲା ପଡ଼ିଥିବ ବୋଲି ସମସ୍ତ ଗର୍ଭବତୀ ଓ ପ୍ରସୂତି ମା'ମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ତାଙ୍କର ତ ଅଙ୍ଗନବାଡ଼ିର ଗୁଣ୍ଡ ଖାଇତେ ପଡ଼େନି, ତାଙ୍କ ଘର ପକାନ୍ତି, ଆଉ ଖାଦ୍ୟ ଗୁଣ୍ଡ ଆଣତେ ଗଲେ ସିଏ ତ ବେଳେ ରହିବ ବେଳେ ରହିବନି, ତାପରେ ଯେଉଁଦିନ ଯିବା ଆଣିତେ ଅଣ୍ଡା ବେଳେ ଦେବ ତ ଚାଳ ନାହିଁ। ଆମେ ଚାହୁଁଛେ ଦିଦି ଆଉ କେଇଟି ଯାଆନ୍ତି, କିଛି ତ ସୁବିଧା ନାହିଁ, ଆଉ ମାମାନେ ବାଧ୍ୟ ଆମ ଆମ ଆମଠୁ କିଛି ନାହିଁ, ସେମିତି କିଛି ସୁବିଧା ଆମେ ପାଇନେ। ଗୁଣ୍ଡ ବି ଠିକ୍ ଟାଇମ୍ରେ ଦେବନି, ଚାଳ ବି ଠିକ୍ ଟାଇମ୍ରେ ଦେବନି, ଛୁଆ ଓଜନ କରିବନି, ଛୁଆ ଡାକ୍ତର ଯିବନି, ଆଉ କ'ଣ ପାଇଁ ଏଇଟା ଆମେ ଭୁଗି ଭୁଗି ଆସିଲେ ମାମାନେ ବି ନା ବାଧ୍ୟ ତ ଲାଭ ପାଇଲେ କ'ଣ କରିବୁ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।